ଆଜି ହେଉଛି ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା। ଶ୍ରାବଣ ମାସର ଅମାବାସ୍ୟା ଦିନ ପାଳନ କରାଯାଏ। ଏହା ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ। ଚାଲନ୍ତୁ ଦେଖିବା ଚିତଉ ପିଠା କେମିତି ତିଆରି ହୁଏ। ଜୟ ଜଗନ୍ନାଥ, ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସନ୍ଧ୍ୟା ଅଫିସିଆଲକୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, please like and share and subscribe କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ଏହି ଚିତଉ ପିଠାକୁ ଓଡ଼ିଶାର ଘରେ ଘରେ ତିଆରି କରାଯାଏ ଓ ଏହି ଦିନ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ ଓ ପିଠାକୁ ଭୋଗ ମଧ୍ୟ ଲଗାଯାଏ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। 4-5 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଥିବା 2 ଗ୍ଲାସ୍ ଚାଉଳ ଆଉ 1 ଗ୍ଲାସ୍ ବିରିକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ବାଟର ବନେଇଦେବା। ତାପରେ ତାୱା ହଉ କି କଡ଼େଇ ହଉ, ଟିକେ ତେଲ ନେଇକି ତାକୁ ଲଗେଇବା। ତାପରେ ଆମେ ସେଥିରେ 1 ଚାମଚ, ତାପରେ ପୁଣି ଆଉ ଥରେ ହାଫ୍ ଚାମଚ ଦେଇକି ବ୍ୟାଟରକୁ ସେଥିରେ ଦୁବ, ଫୁଲ, ବିରି, ଧାନ, ଗୁଡ଼, ମହୁ ଆଉ ନଡ଼ିଆ କୋରା ସବୁ ପକାଇ ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏହି ଦିନ ଶ୍ରୀ ଜଗନ୍ନାଥଙ୍କୁ ଚିତାଲାଗି କରାଯାଇଥାଏ ଏବଂ ଘରେ ଘରେ ଚିତଉ ପିଠା ପ୍ରସ୍ତୁତ କରାଯାଇ ଭୋଗ ବି ଲଗାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀମୁଖରେ ସ୍ୱର୍ଣ୍ଣ ଓ ରୌପ୍ୟ ଚିତାଲାଗି ବି କରାଯାଏ। ମୁଁ ଚିତଉରେ ଯେଉଁ ବିରି, ଧାନ ଆଉ ଫୁଲ, ଦୁବ ଏଥିଲାଗି ଦେଇଛି ଯେ କାହିଁକିନା ଚାଷୀମାନେ ଭଲ ଫସଲ ଆଶାରେ କ୍ଷେତରେ ବି ପୂଜା କରନ୍ତି ଏବଂ ଜଳାଶୟ, ବାଡ଼ି ବଗିଚାରେ ମା ମଙ୍ଗଳାଙ୍କୁ ପୂଜା କରି ପରିବାରର ରକ୍ଷା କାମନା ବି କରନ୍ତି। ଏବେ ଆଉ ଗୋଟେ ବି ଚିତଉ ସେମ୍ ପାଟର୍ନରେ ମୁଁ ଦେଇକି ପୁଣି ଆଉ ଥରେ ତିଆରି କରୁଛି, କାହିଁକିନା ଆମର କ୍ଷେତ ବି ଅଛି ତ ମୋ ଶ୍ୱଶୁର ବି ନେବେ। ଦୁଇଟା ପିଠା ନେଇକି ସେ ପୋତିବେ ବିଲରେ। ଏବେ ଆମର ରେଡ଼ି ହେଇଗଲା ଦୁଇଟା ଚିତଉ ପିଠା। ଏପଟେ ବି ବନିଗଲା ବୁଟ ଯାଇ ତରକାରୀ। ଆଉ ଏପଟେ ବି ରୋଷେଇ ସାରିକି ମୁଁ ମୋ ଠାକୁର ପୂଜାରେ ଲାଗିଗଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ରାଧାକୃଷ୍ଣ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଜି ଚିତାଲାଗି ଅମାବାସ୍ୟାରେ ତାଙ୍କୁ ଚିତଉ ପିଠା ମୁଁ ଲଗେଇଛି ଭୋଗ। କେତେ ସୁନ୍ଦର ଦେଖାଯାଉଛନ୍ତି ଯେ ନଜର ହିଁ ନ ଲାଗୁ ମୋର। ଏପଟେ ମୋ ଝିଅ ଖାଇକି ବି ସିଏ ପୁରା ରେଡ଼ି ହେଇଗଲାଣି ସ୍କୁଲ ପାଇଁକି, କାହିଁକିନା ସେ ଯାଉଛି ଆଦର୍ଶ ସ୍କୁଲକୁ ପାଠ ପଢ଼ିବା ପାଇଁ। ସକାଳ 6ରୁ ଉଠିକି କ'ଣ ଟିକେ ପଢ଼ାପଢ଼ି କରୁଛି, ହୋମୱାର୍କ କରୁଛି। ପୁଣି 8ଟାରେ ଖାଇ ପିଇକି ସ୍କୁଲ ଯାଉଛି। ପୁଣି ରାତି 8ଟା ହେଲେ ଘରକୁ ଫେରୁଛି, କାହିଁକିନା ସେ ସେଠୁ ହିଁ ଟ୍ୟୁସନ୍ ସାରିକି 4ଟା 4:30ରେ ପୁଣି ଟ୍ୟୁସନ୍ ସାରିକି 8ଟାରେ ଘରକୁ ଫେରୁଛି। ବହୁତ କଷ୍ଟ କରିକି ମୋ ଝିଅ ପାଠ ପଢ଼ୁଛି। ଦେଖାଯାଉ କ'ଣ ହେଉଛି ରେଜଲ୍ଟ, ଆଗକୁ କ'ଣ ହେବ କ'ଣ ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ଏବେ ବହୁତ ପରିଶ୍ରମ କରୁଛି। ରାତିରେ ଶୋଇଲା ବେଳକୁ 10 ହେଇଯାଉଛି। ପୁଣି ଭୋର 5ଟା 6ଟାରେ ଏମିତି ଉଠିକି ପଢ଼ାପଢ଼ି କ'ଣ ଟିକେ କରିକି ପୁଣି ଖାଇ ପିଇକି ସେ ତା ସ୍କୁଲକୁ ହିଁ ବାହାରି ପଡ଼ୁଛି। ଏବେ ମୋ ପୁଅ ଖାଇ ବସିଛି। ପିଠା ଆଉ ଭଜା ଖାଇକି ସେ ବି ପୁଣି ସ୍କୁଲକୁ ବାହାରି ପଡ଼ିଲା। ସେ ଯାଉଛି ଏବେ 10ଟାରୁ 4ଟା, 4ଟାରେ ପୁଣି ଫେରୁଛି। ମୁଁ ଛୁଆଙ୍କ କାମ ସାରି ଦେଇକି ପୁଣି ମୁଁ ବାହାରି ପଡ଼ିଲି। ଏଠି ଗୋଟେ ପାଖରେ ରାଧାକୃଷ୍ଣ ମନ୍ଦିର ଅଛନ୍ତି ତ ମୁଁ ସେ ମନ୍ଦିରକୁ ବାହାରି ପଡ଼ିଲି। ମୁଁ ଆଉ ମୋର ଯା ଗୋଟେ, ଆମେ ଦୁଇ ଜଣ ଯାକ ଚାଲିଲୁ। ମନ୍ଦିରରେ ରାଧାକୃଷ୍ଣଙ୍କୁ ଦର୍ଶନ କଲୁ। ତାଙ୍କର ଆଳତି ବି ହେଉଥିଲା ଆଉ ବହୁତ ସାରା ବି ଲୋକ ଆସିଥିଲେ, ଛୋଟ ଛୋଟ କୁନି କୁନି ଲଡ଼ୁକୁ ଧରିକି। ବହୁତ ବି ଭଲ ଲାଗିଲା ତାଙ୍କ ଦର୍ଶନ କରିକି ଆଉ ବହୁତ ଶାନ୍ତି, ବହୁତ ଆନନ୍ଦ ବି ଲାଗିଲା। ତାଙ୍କର ଦର୍ଶନ କଲୁ, ଆଳତି ନେଲୁ, ଭୋଗ ବି ସାରିଲୁ। ଆଉ ବିଶ୍ୱାସ କରିବେନି ଆପଣମାନେ, ସେ ଜାଗା ଏତେ ସୁନ୍ଦର ଆଉ ଏତେ ଶାନ୍ତ ପରିବେଶ ଥିଲା, ସେ ଜାଗାରୁ ତ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଆଉ ମୋ କାଳିଆ କାହ୍ନୁ ପାଖରେ ଏମିତି କ'ଣ ଚମତ୍କାର ଅଛି ଯେ ତାକୁ ଦେଖିଦେଲେ ଆଖିରୁ ଆପେ ଆପେ ଲୁହ ହିଁ ଝରିଯାଏ। କାହିଁକି କେଜାଣି ଏ ଆଖିରୁ ଲୁହ ହିଁ ରହେନି କି ସେ ଜାଗାରୁ ଆସିବାକୁ ହିଁ ଇଚ୍ଛା ହୁଏନି। ତଥାପି କ'ଣ କରିବା, ଯେହେତୁ ପିଲା ଛୁଆମାନେ ତ ଘରେ ଅଛନ୍ତି, ଯିବାକୁ ହିଁ ପଡ଼ିବ। ତ ଆମେ ସବୁ ପୂଜା ପାଠ ସାରିଦେଇ ମୋ ଯା ଆଉ ମୁଁ ଚାରିଆଡ଼େ ବୁଲାବୁଲି କରି, ମନ୍ଦିର ଦର୍ଶନ କରି, ତ ସେ ପାଖରେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ସିଏ ବି ଦର୍ଶନ କଲୁ। ଦର୍ଶନ ସାରିକି, ବଟ୍ ସେ ଭିଡ଼ିଓ ତ କ୍ଲିକ୍ କରିବାକୁ ମୋର ମନେ ନାହିଁ, ମୁଁ କରିନି। ତଥାପି ମୁଁ ଆଣିବାକୁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ।